ପ୍ରିୟର ଛାତ୍ରଛାତ୍ରୀଗଣ, ଆଗକୁ ଆସୁଥିବା ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ସ୍କୁଲ କଲେଜରେ ହେଉଥିବା ଭାଷଣ ପ୍ରତିଯୋଗିତାରେ କେମିତି ଆପଣମାନେ ପ୍ରଥମ ସ୍ଥାନ ଅଧିକାର କରି ପ୍ରଥମ ପୁରସ୍କାର ପାଇବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମନଛୁଆଁ ଭାଷଣ। ମୋର ଆଶା ଯେ ଆପଣମାନେ ଏହି ଭାଷଣଟିକୁ ପ୍ରତିଯୋଗିତାରେ ପ୍ରତିବେଷଣ କରି ପ୍ରଥମ ପୁରସ୍କାର ହାସଲ କରିବେ। ଚାଲନ୍ତୁ ଦେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ସୂରଜ କିରଣରେ ସୁଶୋଭିତ ରଙ୍ଗୀନ ପରିବେଶ ମଧ୍ୟରେ ଅନୁଷ୍ଠିତ ଆଜିକାର ଏହି ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବନ୍ଧୁଗଣ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ପ୍ରତିବର୍ଷ ଆମ୍ଭେମାନେ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରିଥାଉ, କାରଣ ଆଜିକାର ଏହି ଦିନରେ ଆମ ଦେଶ ଭାରତ ଇଂରେଜମାନଙ୍କ କବଳରୁ ମୁକ୍ତିଲାଭ କରିଥିଲା। ବନ୍ଧୁଗଣ, ପୂର୍ବେ ଆମ ଦେଶ ଭାରତ ସୁନାର ଦେଶ ଥିଲା, ଆଉ କୁହାଯାଉଥିଲା ଯାହା ନାହିଁ ଜଗତେ ତାହା ଅଛି ଭାରତେ। କିନ୍ତୁ ଦୁଃଖର ବିଷୟ, ଆମ ଦେଶର ରାଜା ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଯୋଗୁଁ ବହୁ ବୈଦେଶିକମାନେ ଭାରତକୁ ଆସିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଇଂରେଜମାନେ ଥିଲେ ଅନ୍ୟତମ। ଇଂରେଜମାନେ ବାଣିଜ୍ୟ କରିବାକୁ ଆସି ଭାରତକୁ ଶାସନ କରିବାକୁ ଲାଗିଲେ। ଇଂରେଜମାନେ ଦୀର୍ଘ 200 ବର୍ଷରୁ ଅଧିକ ଆମ ଭାରତକୁ ଶାସନ ମଧ୍ୟ କଲେ। ଭାରତୀୟଙ୍କୁ ଅନ୍ୟାୟ ଅତ୍ୟାଚାର କରିବା ସହ ବିନା ଦୋଷରେ କାରାଦଣ୍ଡ ଓ ମୃତ୍ୟୁଦଣ୍ଡ ଦେଲେ। କିନ୍ତୁ ସେମାନଙ୍କ ଅନ୍ୟାୟ ଅତ୍ୟାଚାର ବେଶୀ ଦିନ ରହିପାରିଲା ନାହିଁ। ଯେପରି କଂସର ଅନ୍ୟାୟ ଅତ୍ୟାଚାର ସହି ନ ପାରି ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀ କୋଳରେ ଜନ୍ମ ନେଇଥିଲେ, ସେହିପରି ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାରକୁ ବିନାଶ କରିବା ପାଇଁ ବହୁ ବୀର ଭାରତ ମା କୋଳରେ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଭଗତ ସିଂ, ଜୟରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ଲାଲ ବାଲ ପାଲ ଆଦି ଥିଲେ ଅନ୍ୟତମ। ବନ୍ଧୁଗଣ, ସେହି ମହାନ ପୁରୁଷମାନେ ନିଜ ମାତୃଭୂମିକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ କରି ସଫଳ ହୋଇଥିଲେ। ସେମାନେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଇଂରେଜ ସରକାରଙ୍କ ବିରୋଧରେ ବିଭିନ୍ନ ଆନ୍ଦୋଳନ କରିଥିଲେ। ସେଥିମଧ୍ୟରୁ 1919 ମସିହା ଅସହଯୋଗ ଆନ୍ଦୋଳନ, 1930 ମସିହା ଆଇନ ଅମାନ୍ୟ ଆନ୍ଦୋଳନ ଓ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ଥିଲା ଅନ୍ୟତମ। ଜାତିର ଜନକ ମହାତ୍ମା ଗାନ୍ଧୀ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ସେ ଦକ୍ଷିଣ ଆଫ୍ରିକାରୁ କୃତକାର୍ଯ୍ୟ ହୋଇ 1915 ମସିହାରେ ଭାରତକୁ ଫେରି ଭାରତୀୟ ରାଜନୀତିରେ ଯୋଗ ଦେଇଥିଲେ। ତାଙ୍କରି ଅନୁରୋଧ କ୍ରମେ ଭାରତୀୟମାନେ 1919 ମସିହା ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ କରିଥିଲେ। କିନ୍ତୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତାଙ୍କୁ ବ୍ୟଥିତ ଓ ମର୍ମାହତ କରିଥିଲା। ଫଳରେ ଗାନ୍ଧିଜୀ ବାଧ୍ୟ ହୋଇ ରାଉଲଟ ଆଇନ ବିରୋଧରେ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 1919 ମସିହା ଅସହଯୋଗ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା, ଯାହାକି ଇଂରେଜ ସରକାରଙ୍କର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ଚୌରି ଚୌରା ଅଗ୍ନିକାଣ୍ଡ ସତ୍ୟ ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କୁ ମର୍ମାହତ କରିଥିଲା। ଫଳରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ସର୍ବପ୍ରଥମେ ମହାତ୍ମା ଗାନ୍ଧୀ 78 ଜଣ କର୍ମୀଙ୍କୁ ନେଇ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକାଇ କହିଥିଲେ, ଯଦି ଭାରତୀୟମାନେ ତାଙ୍କୁ ସହଯୋଗ କରନ୍ତି ନାହିଁ, ତେବେ ଭାରତୀୟଙ୍କୁ ମେସିନ୍ ଗନ୍ ବୋମାରେ ଉଡ଼ାଇଦେବେ। କିନ୍ତୁ ଗାନ୍ଧିଜୀ ଏହି ଧମକକୁ ଭ୍ରୂକ୍ଷେପ ନ କରି ନିର୍ଭୀକ ଭାବରେ କହିଥିଲେ, ଭାରତୀୟମାନଙ୍କ ପାଇଁ ଇଂରେଜ ସରକାରଙ୍କ ବୋମା ଫୋଟକା ସଦୃଶ ଅଟେ। ପରିଶେଷରେ ଇଂରେଜମାନେ ଭାରତ ଛାଡ଼ିବାକୁ ପଡ଼ିବ ବୋଲି ସମସ୍ତ ଭାରତୀୟ ଉଦ୍ବୁଦ୍ଧ ହେଲେ ଓ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଯୋଜନା କଲେ। ଫଳରେ 1942 ମସିହା ଅଗଷ୍ଟ 15 ତାରିଖରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତୀୟଙ୍କୁ ଗାନ୍ଧିଜୀ ଉଦ୍ବୋଧ ଦେଇ କହିଥିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, ଡୁ ଅର୍ ଡାଏ, ଅର୍ଥାତ୍ କର ବା ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନତା କରିବା କିମ୍ବା ସେଥିପାଇଁ ଆମେ ମରିବା। ଏହି ସମୟରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରି ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ ସ୍ଲୋଗାନରେ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ। ସେ କହୁଥିଲେ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ଓ ଆଜାଦ ହିନ୍ଦୁ ଫୌଜର ସଂଗ୍ରାମ ଇଂରେଜ ସରକାରଙ୍କୁ ଭୟଭୀତ କରିଥିଲା। ସରକାର ବୁଝିପାରିଲେ ଯେ ଆଉ ବେଶୀ ଦିନ ଭାରତୀୟଙ୍କୁ ଶାସନ କରିବା ସମ୍ଭବ ନୁହେଁ। ଫଳରେ 1947 ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦିତ ହେଲା। ଏହି ଆଇନ ଅନୁସାରେ 1947 ଅଗଷ୍ଟ ମାସରେ ଭାରତ ଓ ପାକିସ୍ତାନ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ ହେଲା। ଅଗଷ୍ଟ 15 ତାରିଖ ଦିନ ଇଂରେଜ ସରକାର ସମସ୍ତ କ୍ଷମତା ଚୁକ୍ତିକୁ ଫେରାଇ ନେଲେ। ଏହି ଦିନ ଭାରତ ତା'ର ପ୍ରଥମ ସ୍ୱାଧୀନତା ଦିବସ ବିପୁଳ ଆନନ୍ଦ ଓ ଉତ୍ସାହର ସହ ପାଳନ କଲା। ବହୁ କାଳ ଧରି ଦେଶଭକ୍ତଙ୍କ ତ୍ୟାଗ, ଅଗଣିତ ଶହୀଦଙ୍କ ଦେଶ ପାଇଁ ଯେଉଁ ଲହୁ ଲୁହ ଦେଇଥିଲେ, ତା'ର ସଫଳତା ହେଲା। ସମସ୍ତଙ୍କର ସ୍ୱପ୍ନ ସାକାର ହେଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି କହିବା ବେଳେ କିଛି ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ହିନ୍ଦ। ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।